ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଦେଖୁଥିବେ ସିଧା ଦୃଶ୍ୟ ମୁଖ୍ୟମନ୍ତ୍ରୀ ସେ ନଡ଼ିଆ ଲଡ଼ୁ ବର୍ତ୍ତମାନ ସମୟରେ ଜଣେ ସାଧାରଣ ଦୋକାନୀଙ୍କ ପାଖରୁ ସାଧାରଣ ଲୋକ ଭଳି ଯେମିତି ସାଧାରଣ ଲୋକ ଦୋକାନକୁ ଯାଇଥାନ୍ତି, ଖରିଦ କରିଥାନ୍ତି, କିଣିଥାନ୍ତି, ସେମିତି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଖକୁ ଯାଇକି ଦୋକାନକୁ ଯାଇକି ନଡ଼ିଆ ଲଡ଼ୁ କିଣୁଛନ୍ତି। ନଡ଼ିଆ କୋରା ଯାହାକି ଘଟଗାଁ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠର ପ୍ରସିଦ୍ଧ ନଡ଼ିଆ କୋରା, ତାହା ନିଶ୍ଚିତ ଭାବରେ ଘଟଗାଁ ଯିଏ ବି ଆସିଥାନ୍ତି ଏହି ନଡ଼ିଆ କୋରା ନିଶ୍ଚିତ ଭାବରେ ଖାଇଥିବେ ବା ନିଜ ଘରକୁ ନେଇଥିବେ ଭୋଗ ଭାବରେ। କାରଣ ଏହି ନଡ଼ିଆ କୋରା ମା ତାରିଣୀଙ୍କ ପୀଠରେ ପୂଜା ହେଉଥିବା ଲାଗି ହେଉଥିବା ନଡ଼ିଆରୁ ହିଁ ପ୍ରସ୍ତୁତ ହୋଇଥାଏ, ତେଣୁ ଏହା ମଧ୍ୟ ମାଆଙ୍କର ଭୋଗ ଭାବରେ ଲୋକମାନେ ଗ୍ରହଣ କରିଥାନ୍ତି, ଲୋକମାନେ ତାକୁ ପ୍ରସାଦ ଭାବରେ ସେବନ କରିଥାନ୍ତି। ଦେଖୁଥିବେ ଯିଏ ବ୍ୟବସାୟୀ ଯିଏ ଦୋକାନୀ ଅଛନ୍ତି ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ନଡ଼ିଆ କୋରା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନେଉଛନ୍ତି ସେ ଦୋକାନୀଙ୍କ ପାଖରୁ। ପରବର୍ତ୍ତୀ ସମୟରେ ଆମେ ସେ ଦୋକାନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କ'ଣ କଥା ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିବେ ସେ ବ୍ୟବସାୟୀ ଜଣକ ଦୋକାନୀ ଜଣକ ଜଣେ ବ୍ୟବସାୟୀ ମା ତାରିଣୀଙ୍କ ଅତି ସୁନ୍ଦର ଫଟୋଚିତ୍ର ଉପହାର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପହଞ୍ଚିଛନ୍ତି, ନିଜ ଜନ୍ମ ମାଟିକୁ ପହଞ୍ଚିଛନ୍ତି। ଏବଂ ଯେଉଁ ଆତ୍ମୀୟତା ରହିଥାଏ ଜନ୍ମ ମାଟିର ଯେଉଁ ଆତ୍ମୀୟତା ରହିଥାଏ, ଯେତେ ସହରରେ ରହିଲେ ବା ଯେତେ ଯେଉଁଠି ରହିଲେ ବି ଯେତେବେଳେ ଜଣେ ନିଜ ଜନ୍ମ ମାଟିକୁ ନିଜେ ଜନ୍ମ ହୋଇଥିବା ସ୍ଥାନକୁ ପହଞ୍ଚିଥାଏ ନିଶ୍ଚିତ ଭାବରେ ସେ ଆତ୍ମୀୟତା ସେ ଭାବପ୍ରବଣତା ଦ୍ୱିଗୁଣିତ ହୋଇଥାଏ। ସେହି ଭାବପ୍ରବଣତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅତ୍ୟନ୍ତ ଖରା ଗରମ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନିଜେ ମନ୍ଦିର ଭିତରୁ ଦର୍ଶନ ସାରି ଚାଲି ଚାଲି ଆସିଲେ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ସହିତ ଜଣେ ବ୍ୟବସାୟୀଙ୍କ ସହିତ ମଧ୍ୟ ସିଏ ଆଲୋଚନା କରୁଛନ୍ତି। କାରଣ ମନ୍ଦିର ପାଖରେ ଯେଉଁ ଦୋକାନ ବା ଯେଉଁ ବଜାର ଗୁଡ଼ିକ ରହିଛି ସେ ବଜାରରେ ବିଶେଷ କରି ଲୋକମାନେ ଏହି ମାଆଙ୍କର ଭୋଗ ସାମଗ୍ରୀ ବିକ୍ରି କରିକି ହିଁ ନିଜର ଜୀବନ ଜୀବିକା ସେମାନେ ଚଳାଇଥାନ୍ତି। ସେଥିପାଇଁ ସେହିସବୁ ବିଷୟରେ କେମିତି ତାଙ୍କର ବ୍ୟବସାୟ ଚାଲିଛି, କେମିତି ଜୀବିକା ଚାଲିଛି, ସେସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ବ୍ୟବସାୟୀ ଏମାନଙ୍କ ସହିତ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରୁ ଯେଉଁ ନଡ଼ିଆ କୋରା ମଧ୍ୟ ଦେଖୁଥିବେ ସେଠୁ କିଣୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ପୂର୍ବରୁ ଆପଣ କେବେ ଦେଖିନଥିବେ। ଭାଇ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରି ଯାଉଛନ୍ତି ଏଠାରୁ ସିଧାସଳଖ ଯେଉଁ ଆଇଭି ଅଭିମୁଖେ, ଯେଉଁଠିକି ମୁଖ୍ୟମନ୍ତ୍ରୀ କିଛି ବିଶ୍ରାମ ନେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।